ଜୟ ଜଗନ୍ନାଥ ନମସ୍କାର। ବର୍ତ୍ତମାନ ବହୁତ କଷ୍ଟ ପରେ ବାବାଙ୍କ ପାଖରେ ଆମେ ଜଳାଭିଷେକ କଲୁ। ଆଉ ଏଠି ଯୋଉ ମୁଁ କହିଥିଲି ଆଗରୁ ମାନେ ବିଶ୍ରାମ ସ୍ଥଳୀ ବହୁତ ଭଲ ସୁବିଧା ହେଇଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା ନାହିଁ ପାଣି ଢାଳିବା ପାଇଁ। ଦେଖିବ ତମ ପଛରେ ଯୋଉ ଜାମ୍ ସବୁ ହେଇଛି, କେତେ ପରିମାଣରେ ସବୁ କାଉଡିଆ ଭାଇ ମାନେ ଏଠି ଆସୁଛନ୍ତି, କିନ୍ତୁ ଆମେ ଏତେ ସମୟ ଲାଇନ ରେ ଛିଡା ହେଇକି ପାଣି ଢାଳିବୁ, ମାନେ ମଝିରେ ମଝିରେ ସବୁ ଦେଖିବ ଏତେ ପଶୁଛନ୍ତି, ଏମିତି ସବୁ ଲୋକ ହଇରାଣ ହୁଅନ୍ତି। ଯୋଉଠି ପୁଲିସ ପ୍ରୋଟେକ୍ସନ ନିହାତି ଦରକାର ଥିଲା, କିନ୍ତୁ ଏଠି ପୁଲିସ କିଛି ବି ନାହାନ୍ତି। ସବୁ ଭିତରେ ଅଛନ୍ତି, ଯୋଉଠି ନ ଦରକାର ସବୁ ସେଇଠି ଅଛନ୍ତି। ଆଉ ଯୋଉଥିପାଇଁ ସାଧାରଣ ଖାଉଡିଆ ଭାଇ ମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଦେଖୁଥିବେ। ଆଉ ନେକ୍ସଟ ବେଳେ ଯୋଉ ଭାଇ ମାନେ ବି ପାଣି ନେଇ ଆସିବେ ଲୋକନାଥ ପଦାକୁ, ମୁଁ କହିଲି ଭାଇ ମାନେ ଆପଣ ଡାଇରେକ୍ଟ ମାନେ ଲାଇନ ରେ ଛିଡା ହେବେନି, ଏତେ ପରିଶ୍ରମ କରିବେନି, ଡାଇରେକ୍ଟ ଆସିବେ ଏମିତି ଗଳିକି ବସିବେ, ଜଳାଭିଷେକ କରିବେ, ଆରାମସେ ଦର୍ଶନ କରିବେ। ରାତି 11 ରୁ ଛିଡା ହେଇ ଆମେ 4:30ରେ ପାଣି ଢାଳିଲୁ। ଏତେ ସମୟ କେବଳ ଏଇ ମଝିରେ ବସିଥିବା ଜୋର ଜବରଦସ୍ତି କାଉଡିଆ ଭାଇ ମାନଙ୍କୁ। ଆଉ ଯୋଉ ଭାଇ ମାନେ ଆସନ୍ତା ବେଳେ ପାଣି ଆଣି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣ ମାନେ ଆସିବେ ଜୋର ଜବରଦସ୍ତି ବସି ପାଣି ଢାଳିବେ, ଏଠି ପୋଲିସ ପ୍ରୋଟେକ୍ସନ କିଛି ବି ନାହିଁ। ଆଉ ଏଇ ଭିଡିଓଟି ସବୁ କାଉଡିଆ ଭାଇ ମାନଙ୍କୁ ସେୟାର କରିବେ।